ପୁଅଟିଏ କଳା ହୋଇ ଜନ୍ମ ହେଲେ ସମସ୍ତେ ତାକୁ କୃଷ୍ଣ କଳା ନେଇ ଜନ୍ମିଛେ ବୋଲି କହନ୍ତି। ହେଲେ ଝିଅଟି କଳା ରୂପ ଧରି ଜନ୍ମ ନେଲେ ତାକୁ କୌଣସି ଦେବୀ ସହ ତୁଳନା କରନ୍ତି ନାହିଁ। କାହିଁକି ମା? କାହିଁକି ତାକୁ ଦେବୀ କାଳୀଙ୍କ ସହ ତୁଳନା କରାଯାଏନି? ଛୋଟ ଛୁଆଟି ପରି ପ୍ରଶ୍ନ କରୁଥିଲା ଜହ୍ନ। ଦୁଇ ପୁଅଙ୍କ ଭିତରେ ବଡ଼ ଝିଅ ଜହ୍ନ ଉଚ୍ଚ ଶିକ୍ଷିତା ମଧ୍ୟ। ବୟସ 30ଟି ବସନ୍ତ ପାରି ହେଇସାରିଲାଣି। ଦେହର ରଙ୍ଗ କଳା ହେଲେ ବି ଗଢ଼ଣରେ ସୁନ୍ଦରତା ଓ ସୁଠମ ଚେହେରା ସାଙ୍ଗକୁ ସମ୍ଭ୍ରମତା ରହିଛି ଚାଲିଚଳଣୀରେ। କଥାବାର୍ତ୍ତାରେ ବାଲ୍ୟ ଚପଳାମିର ଝଲକ ମଧ୍ୟ ଦେଖିବାକୁ ମିଳେ। ଏହି କାରଣରୁ ପରିବାରଠୁ ଆରମ୍ଭ କରି ସାଇ ପଡ଼ିଶାଙ୍କ ଅତି ପ୍ରିୟ ହୋଇପାରିଛି ଜହ୍ନ। କେହି କେହି ତାକୁ ସ୍ନେହରେ କଳା ଜହ୍ନ ବୋଲି ଡାକନ୍ତି। ବାପା ଜଣେ ଅବସରପ୍ରାପ୍ତ ସରକାରୀ କିରାଣୀ, ମା ବି ମଧ୍ୟମ ଶିକ୍ଷିତ, ସେ ସମୟର ମ୍ୟାଟ୍ରିକ୍ ପାସ୍। ସବୁ କିଛି ଠିକ୍ ଠାକ୍ ଥାଏ ବି ବରପାତ୍ରଟିଏ ଠିକ୍ ହୋଇପାରୁନି। ବିବାହ ବୟସ ଗଡ଼ି ଗଡ଼ି ଯାଉଛି। ଝିଅର ଚିନ୍ତାରେ ବାପା ରୁଗ୍ଣ ପ୍ରାୟ ହୋଇଗଲେଣି। କହିଲେ କହନ୍ତି, ମୁଁ ତ ଯାହା ଚେଷ୍ଟା କରିବା କଥା କରିସାରିଲେଣି। ଘଟସୂତ୍ର ପ୍ରଜାପତିଙ୍କ ହାତରେ ଅଛି, ଯାହା କରିବେ କାଳିଆ ସାଆନ୍ତ। କୁହନା ମା, କାହିଁକି କଳା ଝିଅକୁ ଦେବୀ କାଳୀ ସହ ତୁଳନା କରନ୍ତିନି? କାହିଁକି କଳା ଝିଅଙ୍କୁ କେହି ବୋହୂ କରି ନେବାକୁ ଚାହାନ୍ତିନି? କୋହଭର କଣ୍ଠରେ ପଚାରିଲା ଜହ୍ନ। ମା ରେ, ଦେବୀ କାଳୀ ହେଉଛନ୍ତି ଉଗ୍ରତାର ପ୍ରତୀକ। ହିଂସ୍ରତାର ଲକ୍ଷଣ ରହିଛି ତାଙ୍କଠାରେ। ସେଥିପାଇଁ ବୋଧ ହୁଏ କି ଏ ଝିଅଟିକୁ ଦେବୀ କାଳୀଙ୍କ ସହ ତୁଳନା କରନ୍ତିନି। ଧୀର କଣ୍ଠରେ ଉତ୍ତର ଦେଲେ ମା। ତାହେଲେ କଳା ରଙ୍ଗ କ'ଣ ଅଶୁଭର ପ୍ରତୀକ? କଳା ରଙ୍ଗକୁ ସମସ୍ତେ ଘୃଣା କରନ୍ତି କାହିଁକି? ଆଉ ଗୋଟେ କଥା ମା, ମୋର ଦେହ ରଙ୍ଗ କଳା ହେବା ସତ୍ତ୍ୱେ ମୋର ନାଁ ଜହ୍ନ କାହିଁକି ଦେଲ? ଜହ୍ନ ତ ଗୋରା ଆଉ ଶୁଭ୍ରତାର ପ୍ରତୀକ, ପଚାରିଲା ଜହ୍ନ। ହଁ ରେ ମା, ତୁ ଜନ୍ମ ହୋଇଥିଲୁ ପୂର୍ଣ୍ଣମୀ ରାତିରେ, ସେଥିପାଇଁ ତୋର ବୁଢ଼ୀ ମା ତୋର ନାଁ ଜହ୍ନ ରଖିଥିଲେ। କଳା ତ ଈଶ୍ୱରୀୟ ରଙ୍ଗ, ଆଉ ସବୁ ରଙ୍ଗର ମିଶ୍ରଣରେ ସୃଷ୍ଟି। କଳା ରଙ୍ଗରେ ରହିଛି ପୂର୍ଣ୍ଣତା ଆଉ ସୌନ୍ଦର୍ଯ୍ୟତା। ଜହ୍ନ ଦେହରେ କଳା ଚିହ୍ନ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ, ଆଖିର ଶୋଭାକୁ ବଢ଼େଇଥାଏ। ସରୁ କଳା କଜଳର ଗାରଟିଏ। କଳା କୋଇଲିକୁ ସମସ୍ତେ ଭଲ ପାଆନ୍ତି, ତାର ସୁନ୍ଦର ସ୍ୱର ଲାଗେ। ତୁ ତ ଆମ ଘରର କଳା କୋଇଲି, କଳା କାଞ୍ଚନ ଆଉ ଅଲି ଅଳି କଳା ଜହ୍ନ। କିଛି ଚିନ୍ତା କରନାରେ ମା, ସବୁ କିଛି ଠିକ୍ ହୋଇଯିବ। ଆଖିରୁ ଲୁହ ଜକି ଆସିଲା। ମାର କାନ୍ଧରେ ମୁହଁ ରଖି କଇଁ କଇଁ ହୋଇ କାନ୍ଦି ଉଠିଲା ଜହ୍ନ। ମୁଁ ଆଉ ଛୋଟ ହୋଇ ରହିନି ମା, ମତେ ତୁମେ ପରୀ ରାଇଜର କାହାଣୀ ଶୁଣେଇବ। ଆଜି ତୁମ ଜହ୍ନରେ ଲାଗିଛି କଳଙ୍କ ମା। କଳା କୋଇଲିର ସ୍ୱର ଆଉ ସମସ୍ତଙ୍କୁ ଆକର୍ଷିତ କରିପାରୁନି। କଳା କାଞ୍ଚନ ବଦଳରେ ଶୁଭ୍ର ମୋତିର ସନ୍ଧାନରେ ଆଜିର ଯୁବ ସମାଜ। ଆଉ ତୁମର ଅଲିଅଳି ଜହ୍ନ ଆଜି ଅଶୁଭ କଳା ଜହ୍ନ ପାଲଟି ଯାଇଛି ମା। ମୁଁ ତୁମମାନଙ୍କ ମୁଣ୍ଡ ଉପରେ ଏମିତି ଏକ ବୋଝ ହୋଇଯାଇଛି, ନା ତୁମେ ମାନେ ବୋହି ପାରୁଛ ନା ଉତାରି ପାରୁଛ। ଏଇ କ'ଣ ଭାବୁଛ? ଘଣ୍ଟାଏ ହେଲାଣି, କ'ଣ କଲେଜ ଯିବନି କି? ମୁଁ ଯାଉଛି ମୋର ଡ୍ୟୁଟିକୁ। ସିଏମ୍ ଭିଡ଼ିଓ କନଫରେନ୍ସ ଡାକିଛନ୍ତି ଆଜି। ମୋର ପିଏକୁ କହିଦେବି ଝିଅକୁ ସ୍କୁଲକୁ ନେଇଯିବ। ପ୍ରକୃତିସ୍ଥ ହେଲା ଜହ୍ନ ଓରଫ ଜାହ୍ନବୀ ମହାନ୍ତି। ଦୀର୍ଘ ନିଶ୍ୱାସ ପକେଇ କହିଲା, ହଁ ଯିବି କଲେଜକୁ। ହଁ, ଟିକେ ପୁରୁଣା ଦିନ କଥା ଗୁଡ଼ିଏ ମନେ ପଡ଼ିଗଲା ତ ଭାବୁଥିଲି ବସି। କଲେକ୍ଟର ସ୍ୱାମୀଙ୍କୁ ଟିଫିନ୍ ବକ୍ସ ଗେଟ୍ ପାଖରେ ବଢ଼େଇ ଦେଇ ଘର ଭିତରକୁ ଆସିଲା ଜହ୍ନ। ମନେ ମନେ ଭାବି ହସୁଥିଲା, କଳା ଜହ୍ନର ପ୍ରଫେସର ଜାହ୍ନବୀ ମହାନ୍ତି ପର୍ଯ୍ୟନ୍ତ ସତରେ କେତେ ଅଙ୍କା ବଙ୍କା ରାସ୍ତା।